ପ୍ରଶ୍ନ ଏକ ଭାରତ ମହାସାଗର ଭାରତର କେଉଁ ଦିଗରେ ଅବସ୍ଥିତ ଉତ୍ତର ଦକ୍ଷିଣ ଭାରତ ମହାସାଗର ଭାରତର ଦକ୍ଷିଣ ଦିଗରେ ଅବସ୍ଥିତ ପ୍ରଶ୍ନ ଦୁଇ କେଉଁ ରଙ୍ଗଟି ଜଳଭାଗ ଦର୍ଶାଇବା ପାଇଁ ବ୍ୟବହାର ହୁଏ ଉତ୍ତର ନୀଳ ନୀଳ ରଙ୍ଗଟି ଜଳଭାଗ ଦର୍ଶାଇବା ପାଇଁ ବ୍ୟବହାର ହୁଏ ପରବର୍ତ୍ତୀ ପ୍ରଶ୍ନ ତିନି ବିମାନ ଚାଳନୀର ଦାୟିତ୍ୱ କାହା ଉପରେ ଥାଏ ଉତ୍ତର ପାଇଲଟ ବିମାନ ଚାଳନୀର ଦାୟିତ୍ୱ ପାଇଲଟଙ୍କ ଉପରେ ଥାଏ ପରବର୍ତ୍ତୀ ପ୍ରଶ୍ନ କୁମେରୁ ବୃତ୍ତ ବିଶୁଭରେଖାର କେଉଁ ଦିଗରେ ଅବସ୍ଥିତ ଉତ୍ତର ଦକ୍ଷିଣ କୁମେରୁ ବୃତ୍ତ ବିଶୁଭରେଖାର ଦକ୍ଷିଣ ଦିଗରେ ଅବସ୍ଥିତ ପରବର୍ତ୍ତୀ ପ୍ରଶ୍ନ କିଏ କିଏ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି ଉତ୍ତର ରାଜ୍ୟପାଳ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି ପରବର୍ତ୍ତୀ ପ୍ରଶ୍ନ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ ଉତ୍ତର ଏକୋଇଶ ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା ଏକୋଇଶ ପରବର୍ତ୍ତୀ ପ୍ରଶ୍ନ କେଉଁ ନଦୀଟି ହିମାଳୟ ପର୍ବତରୁ ବାହାରିଛି ଉତ୍ତର ଗଙ୍ଗା ଗଙ୍ଗା ନଦୀଟି ହିମାଳୟ ପର୍ବତରୁ ବାହାରିଛି ପରବର୍ତ୍ତୀ ପ୍ରଶ୍ନ କେଉଁ ରାଜ୍ୟ ଚନ୍ଦନକାଠ ପାଇଁ ପୃଥିବୀ ପ୍ରସିଦ୍ଧ ଉତ୍ତର ବିହାର ବିହାର চন্দন কাঠপ্রে পৃথিবী প্রসিদ্ধ পরবর্তী প্রশ্ন ঝোট চাষ কেউ মৃত্তিকার ভাল হয়ে থাকে উত্তর উর্বর ঝট উর মৃতিক ভাল হয়ে থাকে পরবর্তী প্রশ্ন ভিলাই লৌহ ইস্পাত কারখানা কেউ রাজ্যের অবস্থিত উত্তর ছতিশগড় ভিলাই লৌহ ইস্পাত কারখানা ছতিশগড় রাজ্যের অবস্থিত পরবর্তী প্রশ্ন କେଉଁ ରାଜ୍ୟରେ ଚମରି ଗାଈ ଦେଖାଯାଆନ୍ତି ଉତ୍ତର ହିମାଳୟ ପ୍ରଦେଶ ସରି ହିମାଚଳ ପ୍ରଦେଶ ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଆନ୍ତି ପରବର୍ତ୍ତୀ ପ୍ରଶ୍ନ ତିରୁପତି ମନ୍ଦିରରେ କେଉଁ ଦିଅଁ ପୂଜା ପାଆନ୍ତି ଉତ୍ତର ଭେଙ୍କଟେଶ୍ୱର ତିରୁପତି ମନ୍ଦିରରେ ଭେଙ୍କଟେଶ୍ୱର ଦିଉଁ ପୂଜା ପାଆନ୍ତି ପରବର୍ତ୍ତୀ ପ୍ରଶ୍ନ ବିଶ୍ୱବିଖ୍ୟାତ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ উত্তর যমুনা বিশ্ববিখ্যাত তাজমহল যমুনা নদী কূলের অবস্থিত পরবর্তী প্রশ্ন কেউ শহরের স্নেক পার্ক বিখ্যাত উত্তর চে চেন্নাই শহরের স্নেক পার্ক বিখ্যাত পরবর্তী প্রশ্ন মরুদান কেউ রাজ্যের দেখা উত্তর রাজস্থান মরুদান রাজস্থান রাজ্যের দেখা মেলে পরবর্তী প্রশ্ন আন্দামান নিকোবর দ্বীপপুঞ্জ কেউ সমুদ্রের অবস্থিত উত্তর বঙ্গোপসাগর আন্ডামান নিকোবর দ্বীপপুঞ্জ বঙ্গোপসাগরের অবস্থিত পরবর্তী প্রশ্ন মতে রক্ত দিও মুমু স্বাধীনতা দেবী কি উত্তর সুভাষচন্দ্র চন্দ্র বোস মতে রক্ত দিও মুমু স্বাধীনতা দেবী ସୁଭାଷ ଚନ୍ଦ୍ର ବୋଷ କହିଥିଲେ ପରବର୍ତ୍ତୀ ପ୍ରଶ୍ନ କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ଉତ୍ତର ଉଣେଇଶହ ବୟାଳିଶ ମସିହାରେ ଉଣେଇଶହ ବୟାଳିଶ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ଲବଣ ସତ୍ୟାଗ୍ରହ କେଉଁ ମସିହାରେ ଆରମ୍ଭ ହୋଇଥିଲା ଉତ୍ତର ଉଣେଇଶହ ତିରିଶ ମସିହାରେ ଲବଣ ସତ୍ୟାଗ୍ରହ ଉଣେଇଶହ ତିରିଶ ମସିହାରେ ଆରମ୍ଭ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଉତ୍ତର ପାଞ୍ଚ ବର୍ଷ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପାଞ୍ଚ ବର୍ଷ ଥ୍ୟାଙ୍କ ୟୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଥ୍ୟାଙ୍କସ୍ ଫର୍ ୱାଚିଂ